ସମୁଦ୍ର କେବଳ ଜଳ ନୁହେଁ, ସମୁଦ୍ର ହେଉଛି ଇତିହାସର ଗଭୀର ଗହ୍ୱର। କେତେ ସହର ଏଠାରେ ଜନ୍ମ ନେଲେ, କେତେ ସଭ୍ୟତା ଏଠି ମରିଗଲେ। ଦନ୍ତପୁର ଏକ ବନ୍ଦର, ଏକ ସାମ୍ରାଜ୍ୟ, ଏକ ହଜି ଯାଇଥିବା କାହାଣୀ। ଏହି ସାମ୍ରାଜ୍ୟ କେବେ, କିଏ, କାହିଁକି ଏବଂ ଏହାର ଗୁରୁତ୍ୱ କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଦନ୍ତପୁର ଥିଲା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପାଲୁରୁ ନିକଟର ସମୁଦ୍ର ତଟରେ ଏକ ଏମିତି ସ୍ଥାନ ଯେଉଁଠି ନଦୀ, ସମୁଦ୍ର ଓ ଭୂମି ତିନୋଟି ମିଶିଥିଲେ। ଭୌଗୋଳିକ ଭାବେ ଏହା ଥିଲା ଏକ ସମ୍ପୂର୍ଣ୍ଣ ବନ୍ଦର ସ୍ଥାନ। ଦନ୍ତପୁର ଏକ ଘାଟ ନୁହେଁ, ଏହା ଥିଲା ଏକ ଆନ୍ତର୍ଜାତୀୟ ବାଣିଜ୍ୟ କେନ୍ଦ୍ର। ଦିନ ରାତି ନୌକା ମାଳମାଳ, ବ୍ୟବସାୟୀଙ୍କ ଭିଡ଼, ଏଠି ଜୀବନ ତରଙ୍ଗ ଭଳି ଚାଲୁଥିଲା। ଦନ୍ତପୁରରୁ ରପ୍ତାନି ହେଉଥିଲା ହାତୀଦାନ୍ତ, ମସଲା, ଲୁଣ, ବସ୍ତ୍ର, ମୂଲ୍ୟବାନ ପଥର ସାଙ୍ଗକୁ ଶଙ୍ଖ, କାଠ ଓ ଧାତୁ ସାମଗ୍ରୀ, ଏବଂ ଆମଦାନୀ ହେଉଥିଲା ବିଦେଶୀ ସାମଗ୍ରୀ, ସଂସ୍କୃତି, ଭାଷା, ଧର୍ମ ଆଉ ଚିନ୍ତାଧାରା। ଦନ୍ତପୁରର ସମ୍ପର୍କ ଥିଲା ଶ୍ରୀଲଙ୍କା, म्यांमार, थाईलैंड, इंडोनेशिया, मालेशिया, ଭିଏତନାମ ରୋମାନ ବାଣିଜ୍ୟ ପଥ ଏବଂ ବଙ୍ଗୋପସାଗର ଥିଲା ଦନ୍ତପୁରର ବାଣିଜ୍ୟ ସଡ଼କ। ଦନ୍ତପୁର କେବଳ ବାଣିଜ୍ୟ କେନ୍ଦ୍ର ନୁହେଁ, ଏହା ଥିଲା ଏକ ଧାର୍ମିକ ଦ୍ୱାର। ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 600 ମଧ୍ୟରେ ବୌଦ୍ଧ ଧର୍ମର ଗଭୀର ପ୍ରଭାବ ଥିଲା ଏଇଠି। ସନ୍ନ୍ୟାସୀ, ଭିକ୍ଷୁ ସମୁଦ୍ର ପଥରେ ଧର୍ମ ପ୍ରସାର କରୁଥିଲେ ଏଇଠାରୁ। ଆହୁରି ମଧ୍ୟ ଦନ୍ତପୁରକୁ ଆଧ୍ୟାତ୍ମିକ ସାମୁଦ୍ରିକ ପ୍ରବେଶ ଦ୍ୱାର ବୋଲି କୁହାଯାଉଥିଲା। ଦନ୍ତପୁରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଣିଜ୍ୟ, ଧର୍ମ ପ୍ରସାର, ସଂସ୍କୃତିର ବିନିମୟ, ଆର୍ଥିକ ଶକ୍ତି, ରାଜନୈତିକ ପ୍ରଭାବ ଏବଂ ସାମୁଦ୍ରିକ ସଂଯୋଗ। ଏହା ଥିଲା ଓଡ଼ିଶାର ସାମୁଦ୍ରିକ ଦ୍ୱାର। ପ୍ରାୟ ଖ୍ରୀଷ୍ଟପୂର୍ବ 300 ଠାରୁ ଖ୍ରୀଷ୍ଟାବ୍ଦ 600 ମଧ୍ୟରେ ଦନ୍ତପୁରର ଅନେକ ଉନ୍ନତି ଓ ଅବନତି ହୋଇଛି। ସମୟାନୁସାରେ ଏହି ବନ୍ଦରଟି ଖ୍ରୀଷ୍ଟପୂର୍ବ 600 ବେଳକୁ ସମ୍ପୂର୍ଣ୍ଣ ରୂପେ ପତନ ହୋଇଯାଇଥିଲା। ଖ୍ରୀଷ୍ଟାବ୍ଦ 600 ପରେ ଧୀରେ ଧୀରେ ବାଣିଜ୍ୟ ପଥ ବଦଳିଲା, ସମୁଦ୍ରର ଧାରା ବଦଳିଲା, ରାଜନୈତିକ ଶକ୍ତି ବଦଳିଲା ଆଉ ଦନ୍ତପୁର ନୀରବ ହୋଇଗଲା। ଭୌଗୋଳିକ ପରିବର୍ତ୍ତନ, ସମୁଦ୍ର ଧାରାର ପରିବର୍ତ୍ତନ, ନଦୀର ଦିଗ ବଦଳ, ପ୍ରାକୃତିକ ବିପର୍ଯ୍ୟୟ, ବାଣିଜ୍ୟ ପଥର ବଦଳ, ରାଜନୈତିକ ଶକ୍ତିର ପରିବର୍ତ୍ତନ, ଧାର୍ମିକ କେନ୍ଦ୍ର ପରିବର୍ତ୍ତନ, ଏହି ସବୁ ସମସ୍ୟା ଯୋଗୁଁ ଦନ୍ତପୁର ଆଜି ଇତିହାସରୁ ହଟିଯାଇଛି। ଲୋକମାନେ ସମୁଦ୍ର ସହ ବଞ୍ଚୁଥିଲେ। ତାଙ୍କ ଜୀବନ, ତାଙ୍କ ସଂସ୍କୃତି, ତାଙ୍କ ଧର୍ମ ସବୁ ସମୁଦ୍ର ସହିତ ଜଡ଼ିତ ଥିଲା। ଦନ୍ତପୁର ଏକ ସହର ନୁହେଁ, ଏକ ସାମୁଦ୍ରିକ ଜୀବନଶୈଳୀ। ଦନ୍ତପୁର ଆଜି ଭୂମିରେ ନାହିଁ, କିନ୍ତୁ ସମୁଦ୍ରରେ ଅଛି, ସ୍ମୃତିରେ ଅଛି, ଇତିହାସରେ ଅଛି। ଗୋଟିଏ ପ୍ରଶ୍ନ, ଏହା ପୁଣି କେବେ ମିଳିବ? ନା ସମୁଦ୍ର ତାହାକୁ ଚିରକାଳ ପାଇଁ ରହସ୍ୟ କରି ରଖିବ? ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ପ୍ରତିଧ୍ୱନିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତକୁ କମେଣ୍ଟ ବକ୍ସରେ ରଖନ୍ତୁ।